ଯେଉଁଠି ପିଲାମାନେ ଶୃଙ୍ଖଳିତ, ସାଇଲେଣ୍ଟ, ଡିସିପ୍ଲିନ୍ ହେଉଛି ପ୍ରତ୍ୟେକ ମଣିଷ ଜୀବନରେ ଶୃଙ୍ଖଳା ହେଉଛି ସବୁଠୁ ବଡ଼ ଜିନିଷ। ଯଦି ଆମେ ଶୃଙ୍ଖଳିତ ନ ହେବା, କିଛି କରିପାରିବା ନାହିଁ। ଧନ୍ୟବାଦ ପିଲାମାନେ। ଆଜି ଏଇ ଯେଉଁ ପ୍ରୋଗ୍ରାମଟି ହେଉଛି, ସମସ୍ତ ପିଲାମାନେ ଏବଂ ଉପସ୍ଥିତ ଥିବା ସାର୍ମାନେ, ସମସ୍ତଙ୍କ ପାଇଁ କି ଆମେ ଅତ୍ୟାଧୁନିକ ଯୁଗରେ ଏତେ ଟେକ୍ନୋଲୋଜି ଆଡ଼କୁ ଅଗ୍ରସର ଦିନକୁ ଦିନ ହେଉଛନ୍ତି ଯେ କି ଆମେ ଭୁଲି ଯାଇଛନ୍ତି ମାଟି କ'ଣ, ମାଟିର ମହତ୍ଵ କ'ଣ, ମାଟିରୁ କ'ଣ, ମାଟି ଆମକୁ କ'ଣ ଦିଏ, ପ୍ରକୃତି ମା ଆମ ପାଇଁ କ'ଣ କ'ଣ ସାଇତିକି ରଖିଛି। ବହୁତ କିଛି କଥା ତୁମେମାନେ ସବୁ ବଡ଼ ପିଲା ଜାଣିଥିବ, ସାର୍ମାନେ ପଢ଼ଉଥିବେ। ସଂକ୍ଷେପରେ ଆଲୋଚନା କରିବା। ପ୍ରୋଗ୍ରାମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ନା ରାସାୟନିକ ସାରକୁ ତ୍ୟାଗ କରି ଜୈବିକ ସାରରେ ଆମେ ଚାଷ କରିବା ଏବଂ ସେଥିରୁ ଯେଉଁ ମଞ୍ଜି ସଂଗ୍ରହ, ଯେଉଁ ଆମେ ମଞ୍ଜି ଦେବୁ, ଚାଷ କଲା ପରେ ଫଳ ଫଳେଇ ସେଥିରୁ ଯେଉଁ ମଞ୍ଜି ତୁମେମାନେ ସଂଗ୍ରହ କରିବ, ତାକୁ ଆମକୁ ପୁଣି ଥରେ ଫେରେଇବ। ଆମେ ତୁମମାନଙ୍କ ନାଁ, ସ୍କୁଲ ନାଁ, ଗାର୍ଡ଼ିଆନ ନାଁ ଲେଖି ଅଲଗା ସ୍କୁଲରେ ପୁଣି ସେଇ ମଞ୍ଜି ଅଲଗା ପିଲାଙ୍କୁ ଦିଆଯିବ। ଆଉ ଟିକେ ଆଲୋଚନା କରିବା ଜୈବିକ ଉପାୟରେ ଚାଷ କରିବା। ଜୈବିକ ଉପାୟ କ'ଣ? ଜୈବିକ ସାର କ'ଣ? କିଏ କହିପାରିବ ତୁମମାନଙ୍କ ଭିତରୁ ଜୈବିକ ସାର କାହାକୁ କୁହାଯାଏ? ହଉ, ମୁଁ କହିଦେଉଛି। ମୁଁ ଜାଣିଛି ତୁମେମାନେ ସମସ୍ତେ ଜାଣିଛ, ହେଲେ କାହାକୁ ଡର ଲାଗୁଥାଇପାରେ ହୁଏତ। ନା, କହିବା ନା ଆଉ। ହଁ, ସମସ୍ତେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି ପିଲାମାନେ। ତୁମେମାନେ ସମସ୍ତେ ଭଲ ଭଲ ପିଲା, ଟ୍ୟାଲେଣ୍ଟେଡ ପିଲା। ଜୈବିକ ସାର ଅର୍ଥ ଆମେ ସବୁବେଳେ ଆମ ଭାଷାରେ କହିବାକୁ ଚେଷ୍ଟା କରିବା, ଆମ ଯୋଉଟା ଆମକୁ କମ୍ଫର୍ଟେବଲ ଲାଗିବ। ଜୀବ ଶରୀରରୁ ଉତ୍ପନ୍ନ ସାରକୁ ଜୈବିକ ସାର କୁହାଯାଏ। ଅର୍ ସେ ଜୀବ ହେଇପାରେ, ଉଦ୍ଭିଦ ବି ହେଇପାରେ।